ନମସ୍କାର। କବିତାର ଶୀର୍ଷକ ବାଟ ଚାଲୁଥାଏ। ମୁଁ ଏମିତି ଦିନ ରାତି ଏକା ଏକା ବାଟ ଚାଲୁଥାଏ। ମୁଁ ଏମିତି ଦିନ ରାତି ଏକା ଏକା ବାଟ ଚାଲୁଥାଏ। ଶୀତର ଶୀତଳ ସ୍ପର୍ଶ ବସନ୍ତର ମଳୟ ପବନ ମୋ ଦେହକୁ ବାରମ୍ବାର ଛୁଇଁ ଛୁଇଁ ଯାଏ। ମୋ ଦେହକୁ ବାରମ୍ବାର ଛୁଇଁ ଛୁଇଁ ଯାଏ। ନିଦାଘର ପ୍ରଚଣ୍ଡ ରୌଦ୍ରତାପ, ଆଷାଢ଼ର ତୀବ୍ର ବାରିପାତ, ଅସିନ ନିର୍ମଳ ଆକାଶେ ଜ୍ୟୋତ୍ସ୍ନାର କିରଣ ମୋ ଦେହରେ ବୋଳି ହୋଇଯାଏ। ସବୁ ଫିଙ୍ଗି ଦୂରକୁ ଦୂରକୁ, ସବୁ ଫିଙ୍ଗି ଦୂରକୁ ଦୂରକୁ, ତଥାପି ମୁଁ ବାଟ ଚାଲୁଥାଏ। ତଥାପି ମୁଁ ବାଟ ଚାଲୁଥାଏ। କେବେ ଥରେ ଭବିଷ୍ୟତ ଦିଗ ଆଡ଼େ ଚାହିଁ ନାହିଁ, ଚାହିଁ ବି ନଥାଏ। ଜାତି ଧର୍ମ ମରୁ ମରିଚିକା ବନ୍ଧନକୁ ଏଡ଼ି, ଜାତି ଧର୍ମ ମରୁ ମରିଚିକା ବନ୍ଧନକୁ ଏଡ଼ି, ଅନ୍ଧବିଶ୍ୱାସ କୁସଂସ୍କାର ତମସାକୁ ଫେଡ଼ି, ଅବିରତ ନଦୀଟିଏ ପରି ପୂର୍ବରୁ ପଶ୍ଚିମ ଯାଏଁ, ଆଉ ଉତ୍ତରରୁ ଦକ୍ଷିଣ ମୁଁ ପ୍ରବାହିତ ହୁଏ। ଆଉ ଉତ୍ତରରୁ ଦକ୍ଷିଣ ମୁଁ ପ୍ରବାହିତ ହୁଏ। ମୋ ଦୀର୍ଘ ଶ୍ୱାସରେ ମୁଁ ଶୁଣିପାରେ ଆଗନ୍ତୁକ ପାଦ ଶବ୍ଦ। ମୋ ଦୀର୍ଘ ଶ୍ୱାସରେ ମୁଁ ଶୁଣିପାରେ ଆଗନ୍ତୁକ ପାଦ ଶବ୍ଦ। ମୋ ଦେହର ସତ୍ତା ସେଠି ପୁଣି ଲିଭିବାର ଦେଖାଯାଏ। ଅମାନିଆ ଲହରୀଟେ ପରି, ଅମାନିଆ ଲହରୀଟେ ପରି, ତଥାପି ମୁଁ ବେଳାଭୂମି ଆଡ଼େ ମୁଣ୍ଡେ ବୋହି ଗୋଟିଏ ଯନ୍ତ୍ରଣା ଲମ୍ପ ଦେଉଥାଏ। ଦିନ ରାତି ଅସରନ୍ତି ପଥେ, ଦିନ ରାତି ଅସରନ୍ତି ପଥେ, ଏକା ଏକା ବାଟ ଚାଲୁଥାଏ। ଏକା ଏକା ବାଟ ଚାଲୁଥାଏ।